digital partner. Ritvika Gold, Master Canteen Janpat, Bhubaneswar. ଚିକି ମ୍ୟାଡ଼ାମ୍, ଆପଣ ଏଠି ଏକା? ମାନେ ମୋ କଥା ଛାଡ଼ନ୍ତୁ, ଆପଣ ଏଠି କ'ଣ କରୁଛନ୍ତି? ମୁଁ ଗୋଟେ ମିଟିଂରୁ ଫେରୁଥିଲି, ଆପଣଙ୍କୁ ଏଠି ଲଗେଜ୍ ଧରି ବସିବାର ଦେଖିଲି, ସେଥିପାଇଁ। କ'ଣ ହେଇଛି, ଆପଣ ଏଠି କାହିଁକି ବସିଛନ୍ତି? ଯଦି କିଛି ଖରାପ ନ ଭାବନ୍ତି ତାହେଲେ ମୋ ସହିତ ଆମ ଘରକୁ। ଆପଣଙ୍କ ଘରକୁ? ଆରେ ଚିନ୍ତା କରନ୍ତିନି, ମୁଁ ମୋ ଫ୍ୟାମିଲି ସାଙ୍ଗେ ରହୁଛି। ମୋ ଘରେ ମୋ ମା ଆଉ ମୋ ଭଉଣୀ ବି ରହୁଛନ୍ତି। ନାଇଁ ଆକାଶ ବାବୁ, ମୁଁ ମ୍ୟାନେଜ୍ କରିନେବି, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି। ଆରେ ଚିକି ମ୍ୟାଡ଼ାମ୍, ଆପଣ ଚାହିଁଲେ ମୋ ମା ସହିତ ଫୋନ୍ରେ ବି କଥା ହେଇପାରିବେ, ତାପରେ ତ ଆପଣ ସିଓର ହେଇଯିବେ ନା। ଆଉ ଏମିତି ବି ଲହରୀମାନଙ୍କୁ ଆପଣଙ୍କର ଡରିବା କିଛି ଦରକାର ନାହିଁ। ନାଇଁ ନାଇଁ, ମୁଁ ଡରୁନି, ମୋର ଆପଣଙ୍କ ଉପରେ ଭରସା ଅଛି। ହେଲେ ତାହେଲେ ଆଉ ଭାବୁଛନ୍ତି କ'ଣ? ଚାଲନ୍ତୁ ମୋ ସାଙ୍ଗରେ, ଆସନ୍ତୁ ନା ପ୍ଲିଜ୍। ଚିକି ମାଡ଼ କ'ଣ ଭାବୁଛନ୍ତି, ଆସନ୍ତୁ ନା। ଆରେ ଆସନ୍ତୁ ନା। ଥ୍ୟାଙ୍କ ୟୁ ଆକାଶ ବାବୁ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।